ସେମିତି ନୁହେଁ। ଆମ ମନ୍ଦାକିନୀରୁ କରିବାକୁ ଲାଗି ତୁମ ପରି ତ୍ରିପୁରା ନାରୀର ପ୍ରୟୋଜନ। ଚିତ୍କାର କରନି କୃଷ୍ଣ, ନିରାପଦ କ୍ଷେପ୍ତ ମନ୍ଥର ଗତିରେ ରଥ ଉପରକୁ ଚାଲ। ମୋ କଥାରେ ଗୁରୁତ୍ୱ ନ ଦେଇ ଯଦି ଚିତ୍କାର କର, ତାହେଲେ ମୋର ଏହି ଲାଲ ରକ୍ତ ଭିତର କରି ତୁମ ଲାଲ ରକ୍ତ ଚାଖିବାକୁ ତିଳେ ମାତ୍ର ଦ୍ୱିଧାବୋଧ କରିବ ନାହିଁ। ତାହାই ମୋର କାନ୍ୟ। ମୁଁ ତୁମ ହସ୍ତର ବୁକୁରେ ରକ୍ତ ନିଗାଇ ଦେବି, କିନ୍ତୁ ଦେହ ଦେଇ ବେଶୀ ରାଜିବିନି। ଶୁଣ ଶୁଣ ଜୟଦ୍ରଥ, ସତୀ ଭକ୍ତା ଗୃହିଣୀ ମୋ ଅସଭନ୍ୟ କଦର୍ଯ୍ୟ ରୂପରେ ପଥ ବଣା ହୋଇ ତୁମର ମାନବତା ବିଳାସକୁ ହଟାଇ ବସନି। ଧର୍ମ ନଷ୍ଟ ହବ, କୌରବ ନର୍କ ଟାଣି ନେବ ଆବର୍ଜନା ବୃତ୍ତିକୁଣ୍ଡକୁ। ଛାଡ଼ିଦିଅ ମତେ, ଛାଡ଼ିଦିଅ। ଛାଡ଼ିଦେବି। ସେ ଆଶା ଭୁଲି ଯାଅ ସୁନ୍ଦରୀ। ଆମ ତୁଳସୀ କରି ଯଥାସ୍ଥାନରେ ଉପବିଷ୍ଟ ଲକ୍ଷ୍ୟ ପଥରେ ପାଇଛି। ସଦା ସହସ୍ର ତାକୁତି ବିରୋଧୀ କଲେ ବ୍ୟାଧ ଜାଲରେ ଫସି ଯାଇ ପାରିବ ନାହିଁ ମୁକ୍ତ ହବ। ଆସ ଚାଲି ଆସ ସୁନ୍ଦରୀ।